କୁସୁମା କିଳିଙ୍କାରୀର ଖୋଲିବ ଗୁମର। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ମହାଦୁର୍ନୀତିର ସତ। କାହା ଟଙ୍କାରେ ଗଢ଼ା ହୋଇଥିଲା ଆଲିସାନ କଟେଜ? କଣ୍ଟ୍ରାକ୍ଟର ଓ ଖଣି ମାଫିଆଙ୍କ ମନୋରଞ୍ଜନର ଥିଲା କି ୱାନ୍ ଷ୍ଟପ୍ ଡେଷ୍ଟିନେସନ? କେନ୍ଦ୍ରମନ୍ତ୍ରୀ କହିଲେ ଗୋଟି ଗୋଟି କରି ସବୁ ଦୁର୍ନୀତିର ହେବ ତଦନ୍ତ। ଯାଜପୁରରେ କୁସୁମା ଦୁର୍ନୀତିର ପୋଲ ଖୋଲିଥିଲା ଅର୍ଗସ। ଆଲିସାନ କଟେଜରେ ରାତି ଅଧିଆ ଆଡମ୍ବର। ଯାଜପୁରର କୁସୁମା କଟେଜ ସାଜିଥିଲା ଖଣି ମାଫିଆ ଓ ଠିକାଦାରଙ୍କ ବେଆଇନ ମନୋରଞ୍ଜନର ୱାନ୍ ଷ୍ଟପ୍ ଡେଷ୍ଟିନେସନ। କାହା ଟଙ୍କାରେ ଓ କାହା ପାଇଁ ଏହି ବିଳାସପୂର୍ଣ୍ଣ କଟେଜର ନିର୍ମାଣ କରାଯାଇଥିଲା, ଏହାର ସଫା ସଫା ଉତ୍ତର କେହି ଦେଉନଥିବା ବେଳେ ସେତେବେଳେ ଏ ନିର୍ମାଣ ପଛରେ ଓଡ଼ିଆ ଅସ୍ମିତାକୁ ହତ୍ୟା କରିଥିବା ବଡ଼ ଅଫିସରଙ୍କ ହାତ ଥିବାର ଅଭିଯୋଗ ହୋଇଥିଲା। କ୍ରୀତଦାସ ମାନସିକତା ରଖୁଥିବା ନେତାମାନେ ସେହି ଅଫିସରଙ୍କ ପାଖରେ ଆତ୍ମସମର୍ପଣ କରି ଲୋକଙ୍କ ଟଙ୍କାରେ ବାବୁଙ୍କୁ ମୌଜ କରିବାର ସୁଯୋଗ ଦେଇଥିଲେ, ଆଉ ଯାହାର ଏବେ ତଦନ୍ତ ହେବାକୁ ଯାଉଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯାଜପୁର ଗସ୍ତରେ ଆସି କହିଛନ୍ତି, ପୂର୍ବ ସରକାର ସମୟରେ ଜିଲ୍ଲାରେ ହୋଇଥିଲା ଶହ ଶହ କୋଟିର ବେଆଇନ ପ୍ରକଳ୍ପ, ସେସବୁ ପ୍ରକଳ୍ପ ମାଧ୍ୟମରେ ଗୁପ୍ତ ଟେଣ୍ଡର କରି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ସବୁ ଦୁର୍ନୀତିର ତଦନ୍ତ ହେବ, ଆଇନ ଅନୁଯାୟୀ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଧୀରେ ଧୀରେ ସରକାର ତାକୁ ପଦକ୍ଷେପ ନେବେ। ଆପଣ ମୋହନ ମାଝୀ ସରକାର ଯେଉଁ ଅଛି, ସେ ଲୋକଙ୍କର ସରକାର ଅଛି, ଲୋକଙ୍କର ଇଚ୍ଛା ଅନୁସାରେ କାମ ହେବ। ଆଉ ଯଦି ଯାହା କିଛି ଘୋଟାଲା ହେଇଛି ଗତ ସରକାରରେ, ସେଗୁଡ଼ା ଧୀରେ ଧୀରେ ତାର ପ୍ରମାଣ ସହ ସେ ସବୁ କଥାକୁ ତଦନ୍ତ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ହେବ। ବିଜେଡି ସରକାର ସମୟରେ ଯାଜପୁର ସାଜିଥିଲା ଦୁର୍ନୀତିର ପ୍ରୟୋଗଶାଳା, ଏମିତି ଅଭିଯୋଗ ଆଣି ବର୍ଷିଛନ୍ତି ଯାଜପୁର ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। କହିଛନ୍ତି, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଯାଜପୁରର ପ୍ରତି ଦୁର୍ନୀତିର ତଦନ୍ତ ହେବ। ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି ଅନିୟମିତତାର ଅଭିଯୋଗ ଆସିଛି, ଇଏ ସରକାର ମୂଳରୁ ସ୍ପଷ୍ଟ କରିଛନ୍ତି, ଲୋକଙ୍କ ପଇସା, ଲୋକଙ୍କର ସରକାର ଏହାର ସୁବିନିଯୋଗ କରିବ, ଏବଂ ଯେଉଁଠି ପଇସା ମଧ୍ୟ ଭୁଲ ବାଟରେ ଖର୍ଚ୍ଚ ହୋଇଛି ବା ଖର୍ଚ୍ଚ ନ ହୋଇକି ମିଥ୍ୟା ବିଲ୍ ହେବାର ଅଭିଯୋଗ ଆସୁଛି, ଏହାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତେଣୁ ସେଥିରେ ଯାହା ବି ପ୍ରକଳ୍ପ ଆସୁଛି ସବୁର ତଦନ୍ତ ହେବ। ଯାଜପୁରରେ ଲୋକଙ୍କ ଟଙ୍କାରେ ମାଲେମାଲ ହେଉଥିଲେ କିଛି ଉଚ୍ଚ ପଦସ୍ଥ ବାବୁ ଓ ବିଜେଡି ନେତା, ଯାହାର ସତ ସାମ୍ନାକୁ ଆଣିଥିଲା ଅର୍ଗସ। ଗ୍ରାଉଣ୍ଡକୁ ଯାଇ କରିଥିଲା ସତ୍ୟର ସନ୍ଧାନ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।